ଆଜିର ଅନୁଚିନ୍ତା। କଷ୍ଟ ପାଇ ଥକିଗଲା ପରେ ଆଖିରୁ ଲୁହ ବାହାରିଥାଏ। କାହାକୁ ଲାଗିଥାଏ କି ମୁଁ କିଛି ବୁଝିପାରୁନାହିଁ, ହେଲେ ମୁଁ ସବୁ କିଛି ବୁଝିପାରିଥାଏ, ବାସ୍ କିଛି କହିନଥାଏ। ସୁଖ ବେଳେ ସମୟ ଛୋଟ ଲାଗେ, ଦୁଃଖ ବେଳେ ସେହି ସମୟ ବହୁତ ବଡ଼ ଲାଗେ। ଯିଏ ତୁମକୁ ଆଘାତ କରିଛି ତାକୁ ଭୁଲିଯାଅ, କିନ୍ତୁ ସେହି ଆଘାତରୁ ତୁମେ ଯାହା ଶିକ୍ଷା ପାଇଛ ତାହା କେବେ ବି ଭୁଲିଯାଅ ନାହିଁ। ଆମେ ଅର୍ଜନ କରିଥିବା ସମ୍ପତ୍ତିକୁ ଆମେ ଅନ୍ୟ ସହ ଭାଗବଣ୍ଟା କରିପାରିବା, କିନ୍ତୁ ଆମେ କରିଥିବା କର୍ମକୁ କାହା ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଇଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ କର୍ମ କରିବା ପୂର୍ବରୁ ଥରେ ତା'ର ପରିଣତି ନିଶ୍ଚୟ ଚିନ୍ତା କରିବା ଉଚିତ। ଜୀବନରେ ନିଜ ଅତୀତକୁ ସମୀକ୍ଷା କରି ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ସବୁଠାରୁ ସୁନ୍ଦର ସମୟ ହେଉଛି ବର୍ତ୍ତମାନ। ଏହା ନିଶ୍ଚୟ ମନେ ରଖନ୍ତୁ।